ମୋ ମନେ ଅଛି ମୁଁ ଏବେ ରିସେଣ୍ଟଲି ତାକୁ ପୁଣି ଆଉ ଥରେ ରିଭ୍ୟୁ କରିଥିଲି ଗୋଟେ କ'ଣ ଗୋଟେ ହେଇଛି ମୁଁ ଜାଣିଛି ଶୁଣ ଏବେ ଜଷ୍ଟ ଦୁଇ ତିନି ସପ୍ତାହ ତଳେ ସେମାନେ ଆଉ ଗୋଟେ କ'ଣ ରେସ୍ପନ୍ସ ଦେଇଛନ୍ତି ମୁଁ ତାକୁ ଆଉ ଥରେ ପଚାରିଥିଲି ଆପଣ ଟିକେ ବିଶ୍ରାମ କାହିଁ ନେଉନାହାନ୍ତି ଇଏ କ'ଣ ନାତି ନା ପୁଅ ତୋ ନାଁ କ'ଣରେ ଦିନକୁ ଦୁଇ ମାଇଲ୍ ଚାରି ମାଇଲ୍ ବନ୍ଧୁଗଣ ସର୍ବପ୍ରଥମରେ ମୁଁ କ୍ଷମା ଚାହୁଁଛି ମୋ ରିଭ୍ୟୁ ଆବଶ୍ୟକତା ଥିଲା ବହୁ ମାତ୍ରାରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଭଲ କାମ ହେଇଛି ଏମ୍ପି ଲାଇଫ୍ରେ ଆପଣମାନଙ୍କ ଛୋଟ ପ୍ରୋଜେକ୍ଟରେ ଆପଣ ଯେତିକି କାମ କରିପାରିଥିଲେ ସେତିକି କାମ ଆଉ ବେଶୀ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁଛି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଥ୍ୟାଙ୍କ ୟୁ ସାର୍ ଅନରେବଲ୍ ଏମ୍ପି ଲୋକସଭା ଇଣ୍ଡିଆରେ ମିଡ଼ିଓସ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ କେତେ ଦଳ କାମ ହେଲା ଏଷ୍ଟିମେଟ୍ ଆସିଲା କି ନାହିଁ ଏସବୁ ଜିନିଷ ଉପରେ ଲେଖା ହେଇଛି ଆପଣମାନଙ୍କ ପାଖରେ ଥିବ ଫିଡ଼୍ବ୍ୟାକ୍ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ସାର୍ 135 ଆମାଉଣ୍ଟ ଇଜ୍ ଅଲମୋଷ୍ଟ 6 crores ପରସେଣ୍ଟେଜ୍ ଆଉଟ୍ ଅଫ୍ ଟୋଟାଲ୍ ରେକମେଣ୍ଡେଡ୍ ପ୍ରୋଜେକ୍ଟ ଉଚ୍ଚ କମ୍ପ୍ଲିଟେଡ୍ ଆର୍ 31% ଅନ୍ଗୋଇଂ ଆଣ୍ଡ୍ ୱାର୍କ ଇନ୍ ପ୍ରୋଗ୍ରେସ୍ ଆର୍ 56 ପ୍ରୋଜେକ୍ଟ ଅଲମୋଷ୍ଟ 3 crore 82 lakhs ୟା ଉପରେ ଟିକେ ଆମେ ଫୋକସ୍ କରିବା ଆଣ୍ଡ୍ ଦିସ୍ ରେପ୍ରେଜେଣ୍ଟ 20% ଅଫ୍ ଦ ରେକମେଣ୍ଡେଡ୍ ପ୍ରୋଜେକ୍ଟ ଏଇଟା ଟିକେ ବଢ଼ିଯାଇଛି ୱାର୍କ ଇନ୍ ପ୍ରୋଗ୍ରେସ୍ ଦଶଥର 13% ଥିଲା ଅଲ୍ ପ୍ରୋଜେକ୍ଟ ଏବେ 20% ଫଣ୍ଡ 4 crore 19 lakhs ଆଣ୍ଡ୍ ଦିସ୍ ରେପ୍ରେଜେଣ୍ଟ 22% ଅଫ୍ ଦ ଟୋଟାଲ୍ ରେକମେଣ୍ଡେସନ୍ ଅଫ୍ ଫଣ୍ଡ ଏଇଟା ପ୍ରୋଗ୍ରେସ୍ 3 crore 82 lakhs ଆଣ୍ଡ୍ ପେଣ୍ଡିଂ ସାଙ୍କ୍ସନ୍ ପ୍ଲାନ୍ ଆଣ୍ଡ୍ ଏଷ୍ଟିମେଟ୍ 5 crore 13 lakhs ଏଇ ଶିକ୍ଷା ଉପରେ ଯଦି ଆମେ ଟିକେ ଫୋକସ୍ କରିପାରିବା ଆଇ ଥିଙ୍କ୍ କ୍ୟାନ୍ ଏକ୍ସପିଡାଇଟ୍ ଫାଷ୍ଟ ଟୋଟାଲ୍ ଏହାର ରେକମେଣ୍ଡେସନ୍ ହେଇଛି 266 crore just to give the overall picture. This is as per May 2017. This is project 159 project for Kottam Krishni. Oh, I see. So that is, this is overall for the Kottam Krishni. Yes. So this is concerned. It is 159 project. The expenditure means for, you see, Purata Devi. Sanction 116, completed 42, ongoing 57, not started 17. So set up for let us focus. Blockwise name, the construction of boundary wall of Kalapahad, Hasulpur, Panchayat, Tabarstan. 5 lakhs estimate received to be sanctioned after receipt of funds. Similar project, last 2 years we have been concentrating on ROP, rural overhead tanks, water tanks. These are very popular and getting a lot of feedback from people. Very much appreciated and very much high. ଏମ୍ପି ଲାଇଡ଼ର ରିଭ୍ୟୁ କରାଯାଉଥିଲା ଏବଂ ବିଚ୍ଛିନ୍ନାଞ୍ଚଳ ଉପରେ କ'ଣ ଚିନ୍ତା କରାଯାଉଛି ଯେହେତୁ ସେମାନେ ବହୁତ ଅସୁବିଧା ଭିତରେ ରହୁଛନ୍ତି ବିଭିନ୍ନ କ୍ଷେତ୍ରରେ ଆଜି ସାଂସଦ ପାଣ୍ଠିରୁ ଯେଉଁ ପ୍ରୋଜେକ୍ଟଗୁଡ଼ିକ ଉପରେ କାମ ଚାଲିଛି କେନ୍ଦ୍ରାପଡ଼ା ଲୋକସଭା ଆସନରେ ସେଇଟା ଆଜି ରିଭ୍ୟୁ ହେଲା ମାନ୍ୟବର ଜିଲ୍ଲାପାଳ ଏବଂ ସମସ୍ତ ଏଠି ପ୍ରଶାସନର ଅଫିସରମାନଙ୍କ ସହିତ ଦୁହେଁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କଟକ ଜିଲ୍ଲାରେ ଯେଉଁ କେନ୍ଦ୍ରାପଡ଼ା ଲୋକସଭା ଆସନର କାମଗୁଡ଼ିକ ଚାଲିଛି ବହୁତ ପ୍ରୋଗ୍ରେସ୍ ହେଇଛି ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ
ବଡ଼ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯେଉଁଟା ଓଭରହେଡ୍ ୱାଟର ଟ୍ୟାଙ୍କ ହେଉଛି, ଯେଉଁଟା ପ୍ରତି ଜାଗାରେ ହଜାର ହଜାର ଲୋକଙ୍କୁ ହଜାର ହଜାର ପରିବାରଙ୍କୁ ସାହାଯ୍ୟ କରୁଛି, ଏବଂ ଅନ୍ୟାନ୍ୟ ଛୋଟ ମିଡ଼ିୟମ୍ ବଡ଼ ସାଇଜ୍ର ପ୍ରୋଜେକ୍ଟ ଚାଲିଛି। ଆଜି ଫୋକସ୍ ରହିଲା କେତେଗୁଡ଼ିକ ଯେଉଁ ଆମର ଅବହେଳିତ ପଞ୍ଚାୟତ ଯେଉଁଟା ବହୁତ ଦିନ ହେଲା ରହିଯାଇଛି, ତା ଉପରେ କେମିତି ସ୍ପେଶାଲ ଫୋକସ୍ ଦିଆଯାଇପାରିବ। ସେଠି ତାଙ୍କର କାମ କରିବାରେ ବି ଡିଫିକଲ୍ଟି ରହୁଛି, ଯେମିତି ଡିପ୍ ବୋରୱେଲ୍ କରିବା ପାଇଁ ଯେଉଁ ଇକ୍ୟୁପମେଣ୍ଟ ନେବାକୁ ପଡ଼ୁଛି ଡଙ୍ଗାରେ, ସେଥିରେ ଅସୁବିଧା ରହୁଛି, ସେଥିରେ ବହୁତ ଆଜି ଗୁରୁତ୍ୱ ଦିଆଗଲା। ଏବଂ ତାକୁ କିଭଳି ସରକାରୀ ପ୍ରକଳ୍ପ ସହିତ ଯୋଡ଼ି ହେବ ତା ଉପରେ ବି ଗୁରୁତ୍ୱ ଦିଆଗଲା। ଯେଉଁଠି ପାଇପ୍ ୱାଟର ପାଇଁ ପାଇପିଂଟା ହୋଇଯାଇଛି, ସେଠି ବଡ଼ ଓଭରହେଡ୍ ୱାଟର ଟାଙ୍କି ଦେବା ପାଇଁ ସୁବିଧା, ନହେଲେ ଅନ୍ୟ ଜାଗାରେ ସେଇଟା କାମରେ ଆସେ ନାହିଁ। ଏହା ଛଡ଼ା ସବୁଠାରୁ ବଡ଼ ଯେଉଁଟା ଏମ୍ପିଲ୍ୟାଡ୍ ପ୍ରୋଜେକ୍ଟ ହେଲା ଆମର ମଲ୍ଟିପର୍ପସ୍ ଅଡିଟୋରିୟମ୍, ଯେଉଁଟା ସାଂସ୍କୃତି ଭବନ ବୋଲି କୁହାଯାଉଛି। ସେଥିରେ 2,00,000 ଆସିଛି ଆମ ରାଜ୍ୟ ସରକାରରୁ, ଏବଂ ପାଖାପାଖି 4 କୋଟି ଟଙ୍କା ଆସିଛି ସାଂସଦ ପାଣ୍ଠିରୁ। ଯେଉଁଟା ଯେମିତି ଜୟଦେବ ଭବନ ଅଛି ଭୁବନେଶ୍ୱରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ବଡ଼ ଅଡିଟୋରିୟମ୍ ଆସୁଛି। ଏଇଟା ମଡ଼େଲ ହୋଇଛି ଯେଉଁ ମଡ଼େଲଟା ବିଜୁବାବୁ କରିଥିଲେ ବରହମପୁରରେ 25-30 ବର୍ଷ ତଳେ, ସେଇ ମଡ଼େଲରେ। ଏବଂ ମୁଁ ଆଶା କରୁଛି ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କାମରେ ଆସିବ। ବଡ଼ ବଡ଼ ଇଭେଣ୍ଟ ଆଉ ଫଙ୍କସନ୍, ଜାତୀୟ ସ୍ତରର ଫଙ୍କସନ୍ ମଧ୍ୟ ଏଥିରେ କରିହେବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଲା ଯେ ମହାକାଳପଡ଼ା 2 ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଲୋକମାନେ ବିରୋଧ କରୁଛନ୍ତି କରୁଛନ୍ତି। ଆଜି ରିଭ୍ୟୁରେ ଯାହା ଜଣାପଡ଼ିଲା, ଅଧିକାଂଶ ଜାଗାରେ ଭଲ କାମ ଚାଲିଛି। କେଉଁଠି କ'ଣ ଛୋଟ ମୋଟ ବାଧାବିଘ୍ନ ଯେଉଁଠି ଅଛି ତା ଉପରେ ଆଲୋଚନା ହେଲା, ତାକୁ କିଭଳି ରିଜଲ୍ଭ କରାଯିବ ତା ଉପରେ ମଧ୍ୟ ଡିସ୍କସନ୍ ହେଲା। ଏବଂ ଆପଣ ଠିକ୍ କହୁଛନ୍ତି, ମହାକାଳପଡ଼ା ବିଷୟରେ ଅଭିଯୋଗ ଆସିଛି ଯେ ଛୋଟ ବଡ଼ ପ୍ରୋଜେକ୍ଟ ସବୁ ସେଠି ଡିଲେ ଚାଲିଛି, ସେଠି ଲୋକାଲ କିଛି ଲୋକ ରାଜନୀତି କରିକି ଏହାକୁ ଅଟକାଉଛନ୍ତି। ଆଜି ସେ ନିଷ୍ପତ୍ତିଟା ହେଲା ଯେ ଏଇଟା ଜନସାଧାରଣଙ୍କ ପାଇଁ, ତାଙ୍କ ସାହାଯ୍ୟ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାଯାଉଛି, କୌଣସି ରାଜନୈତିକ ଉଦ୍ଦେଶ୍ୟରୁ ଯେଉଁ ଅଟକାଯାଇଛି ସେଇଟା ଟଲରେଟ୍ କରାଯିବନି। ଏବଂ ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛି ଏଠି, ପ୍ରଶାସନ ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ମୁଁ ତା ମୁଁ ସେ ଯିଏ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପବ୍ଲିକ୍ ପାଇଁ ମୁଁ ଦେଇଛି, ପବ୍ଲିକ୍ ପାଇଁ କାମ ହେବ। Oh, thank you.